ପଦାର୍ଥ ନୂଆ ବୋତଲ ପୁରୁଣା ମଦ। ଶୁଣ, ବିଜେଡ଼ିରୁ ରାଜ୍ୟସଭାକୁ ଯାଇଥିଲେ ମମତା ମହନ୍ତ, ସେଠୁ ଇସ୍ତଫା ଦେଲେ। ଆଶା କରାଯାଉଥିଲା ଦଳ କାହାକୁ ବିଜେପି ପଠେଇବ, ସେ ବିଜେପିରେ ଯୋଗ ଦେଲେ ଗୋଟେ ଦିନ ପରେ। ଏବେ ବିଜେପି ତାଙ୍କୁ ପ୍ରାର୍ଥୀ ପୁଣି ପୁନର୍ବାର ପ୍ରାର୍ଥୀ କଲା ରାଜ୍ୟସଭା ପଠାଇବେ। ତା ଅର୍ଥ ନୂଆ ବୋତଲ ପୁରୁଣା ମଦ। ଏବେ କାହିଁ କଲେ ତାକୁ ପଠାଇଲେ ନା? ବିଜେଡ଼ିରୁ ବିଜେପି କରଣ ହେବ, ଏ ଗୋଟିଏ ଗଲା। ତାପରେ ସୁଜିତ କୁମାର ମଧ୍ୟ ଇସ୍ତଫା ଦେଇପାରନ୍ତି, କିଏ କଳାହାଣ୍ଡିର, ସେ ଇସ୍ତଫା ଦେଇ ପୁଣି ବିଜେପିରୁ ଯାଇ ଯିବେ। ତା ତାଙ୍କ କାର୍ଯ୍ୟକାଳ ରହିବ, କେବଳ ଦଳ ବଦଳିଯିବ। ଇଏ ହେଉଛି ଯେମିତି ରାଜନୈତିକ ହଟଚମଟର ଇଏ ଗୋଟେ ଦିଗ। ଯେମିତି ମାଷ୍ଟର ଷ୍ଟ୍ରୋକ୍ ନବୀନ ବେଳେବେଳେ ମାରୁଥିଲେ, ଧର ପ୍ରଦୀପ ମାଝିକି ନେଇଯାଉଥିଲେ କି ବିଜେପିର ଅନ୍ୟ କାହାକୁ ନେଇଯାଉଥିଲେ, କଂଗ୍ରେସର କାହାକୁ ନେଇଯାଉଥିଲେ, ଇଏ ବିଜେପି ବାଲା ମଧ୍ୟ ବିଜେଡ଼ିର ଯେଉଁ ରୂପାନ୍ତିକରଣକୁ ଅନୁକରଣ କରୁଛନ୍ତି, ପଲିଟିକାଲ ଇଏଟାକୁ ଫଲୋ କରିକି ସିଏ ଯେମିତି କରିଥିଲେ ଇଏ ସେମିତି କରୁଛନ୍ତି। କାରଣ ଯେହେତୁ ରାଜ୍ୟସଭାରେ କେବଳ ବିଜେଡ଼ି ବିଜେପିର ଥିଲେ, ଅଶ୍ୱିନୀ ବୈଷ୍ଣବ ଏକମାତ୍ର ଥିଲେ, ଏଠୁ ତଙ୍କର ଏମାନେ ବିଜେଡ଼ିଟାକୁ ବିଜେପି କରିଦେବା ପାଇଁ ବସିଛନ୍ତି ରାଜ୍ୟସଭା ଗୁଡ଼ିକ। ହେଲେ ରାଜ୍ୟସଭାରେ ତାଙ୍କର ଯେଉଁ ସବୁ ଜଟିଳ ବିଲ୍ ଗୁଡ଼ିକ ସରଳରେ ପାସ୍ ହେଇଯିବ ତାଙ୍କର ମୂଳ ଲକ୍ଷ୍ୟ। ଯେହେତୁ 3-12 ରାଜ୍ୟସଭା ପାଇଁ ନିର୍ବାଚନ ହେଉଛି ଏବଂ ସେଥିରେ ତ ମମତା ମହନ୍ତ ନିଶ୍ଚିତ ଜିତିବେ ଓଡ଼ିଶାରୁ, ଏବଂ ଅନ୍ୟ ଗୁଡ଼ିକ ତାଙ୍କର ତା'ର ଯେଉଁ ଅଙ୍କ ଜାତୀୟ ଅଙ୍କ ବିଜେପିର ଦରକାର ରାଜ୍ୟସଭାରେ, ସେଇଥିପାଇଁ ଇଏ ଗଣିତ ଜଟିଳ ଗଣିତ ବିଜେପି କଷିବାକୁ ବାଧ୍ୟ ହେଉଛି। କେଉଁଠି ହେବ ନା, ଯେଉଁଠି ଦଳ ଦୁର୍ବଳ ଥିବ, ବିଜେଡ଼ି ବର୍ତ୍ତମାନ ଦୁର୍ବଳ ଅବସ୍ଥାରେ ଅଛି, ଏଇ ଦୁର୍ବଳ ଭିତରୁ ଅନ୍ୟମାନଙ୍କୁ ଆଶା ଆଉ ଲୋଭ ଦେଖାଇ ଗୋଟିଏ ପରେ ଗୋଟିଏ ତା ନିଜ କବ୍ଜାକୁ ବିଜେପି ନେବା ପାଇଁ ତା'ର ଅପରେସନ୍ କମଳ ଷ୍ଟାର୍ଟ କରିଛି। ତେଣୁକରି ଇଏ ଗୋଟିଏ ଦେଖୁଛ, ଆଗକୁ ଅନେକ ଘଟିବ ଏଭଳି ଘଟଣା। କାରଣ ନବୀନଙ୍କର ନାହିଁ ବୟସ ବଳ, ଆଗକୁ ବିଜେଡ଼ି ହେବ ଦୁର୍ବଳ।